ଆପଣ କାହା କଥା ଭାବିକିରି ସ୍ୱପ୍ନରେ ଯୋଉ ଦୋଷଟା ହେଇଯାଏ, ମାନେ ତାକୁ ତ ପରିପ୍ରକାଶ କରି କହି ହୁଏନି। ତେଣୁକରି ସ୍ୱପ୍ନରେ ଦୋଷ ହେଲା ସେଇଟା ଯେ ବ୍ରହ୍ମ କ୍ଷଳନ ହୁଏ। ବ୍ରହ୍ମଚାର୍ଯ୍ୟ ହିସାବରେ ଆପଣ ମାସକୁ ଥରେ ସହବାସ କରନ୍ତୁ, ଯେତେବେଳେ କି ଋତୁସ୍ରାବ ପରେ ପରେ ସହବାସ କରିବା କଥା, ଯେତେବେଳେ ନିଡ୍। ଆମେ ଅନନିଡ୍, ଆମେ ଯେତେବେଳେ ଦରକାର ହଉନି ଆମେ ସେତେବେଳେ କରି ପକଉଛୁ। ବହୁତ ଲୋକ ଆମ ମନକୁ ଶାନ୍ତି କରିବା ପାଇଁ, ନିଜର ଉଗ୍ରତା ଦେଖେଇବା ପାଇଁ, ଗୋଟେ ପୁରୁଷର ଭାବତ୍ୱ ଦେଖେଇବା ପାଇଁ। କିନ୍ତୁ ପୁରାଣରେ ବର୍ଣ୍ଣିତ ଅଛି ଗୋଟେ ପୁରୁଷର ଯୌନାନ୍ଦ୍ରିୟ ବା ରହିବା କଥା 2 ମୁଠା ଜଣଙ୍କ ହାତରେ, ଉଗ୍ରତାରେ, ଶୀତଳତାରେ ନାହିଁ, ଉଗ୍ରତାରେ 2 ମୁଠା ରହିବା କଥା। କିନ୍ତୁ 2 ମୁଠା ଯଦି କମିଯାଇଛି, ସୂର୍ଯ୍ୟ ଲୋକରେ ସହବାସ କରିବା କଥା ନୁହେଁ। ଏଇଟା ସବୁ ନିୟମ ସବୁ ଅଛି, କାନୁନ ଅଛି। ତାପରେ ଅତି କମରେ ଗୋଟେ ପୁରୁଷର 18 ମିନିଟ୍, 18 ମିନିଟ୍ ପରେ ସ୍ଖଳିତ ହେବା କଥା। ତା ଭିତରେ ଗୋଟେ ସ୍ତ୍ରୀର 13 ମିନିଟ୍ରେ 3 ଥର ହେବା କଥା। ମୁଁ ବୈଦ୍ୟଶ୍ରୀ ସଞ୍ଜୟ କୁମାର ପଟ୍ଟନାୟକ, ଘର ରାଇରଙ୍ଗପୁର ଅଣାଡୁବା। ଆଜକୁ ମୁଁ 35 ବର୍ଷ ହେଲା ଜଡ଼ିବୁଟି, ଚେରମୂଳି ଏବଂ ଶାସ୍ତ୍ରୀୟ ମେଡ଼ିସିନ ଉପରେ ଗବେଷଣା କରୁଛି ଏବଂ ଚିକିତ୍ସା କରୁଛି। ସାର୍, ଏଇ ହର୍ବାଲ ମେଳାକୁ ଆସିବା କେତେ ବର୍ଷ ହେଲାଣି? କେତେ ବର୍ଷ ହେଲାଣି ଆପଣ ଆସୁଛନ୍ତି? ଯେବେଠୁ ହର୍ବାଲ ମେଳା ହେଲାଣି, ଆଜକୁ 18 ବର୍ଷ ହେଲାଣି ଆମେ ହର୍ବାଲ ମେଳା କରି ଆସୁଛୁ ଏବଂ ପ୍ରତିବର୍ଷ ମୁଁ ଏଥିରେ ପାର୍ଟିସିପେଟ୍ କରେ। ପୁରୁଷ ରୋଗର ଦେଖନ୍ତୁ, ପୁରୁଷ ରୋଗ ବିଭିନ୍ନ ରକମର ଥାଏ। କାହାର ନପୁଂସକତା ଅଛି, କାହାର ସ୍ୱପ୍ନ ଦୋଷ ଅଛି, କାହାର ଶୁକ୍ରାଣୁ କମ୍ ଅଛି, କାହାର ଶୁକ୍ରାଣୁ ଶୋଧିତ ନାହିଁ, ଯେଉଁମାନଙ୍କର ବଡ଼ିରେ ଧାତୁ ହେଇପାରୁନି, ଶୁକ୍ର କୀଟ ଜନ୍ମ ହେଇପାରୁନି, ଏମିତି ବହୁତ ଗୁଡ଼ା କାରଣ ଅଛି। ଯେମିତିକି ଧ୍ୱଜଭଙ୍ଗ ଅଛି, ଯେମିତି ଆମର ଟେମ୍ପଟେସନ୍ ବହୁତ ଲୋକର ହୁଏନି, ଯାହାର ଦେଖିବେ ଆମର ବହୁତଟା ଅଛି। ମୁଁ ଇଂଲିଶରେ କେମିତି କହୁଛି, ମନ ଯଦି ହଁ, ଯେମିତି ଆମର ଇଚ୍ଛା ଶକ୍ତିଟା ବହୁତ ଲୋକର ହୋଇପାରୁନି, ଏମିତି ବି ବହୁତ ଗୁଡ଼ା ପୁରୁଷ ରୋଗରେ ଅଛି। ମୁଖ୍ୟତଃ ଆମ ପୁରୁଷ ରୋଗକୁ ବେଶୀ ଡିଭାଇଡ଼ କରାଯାଉଛି ଯେ ଧାତୁଜନିତ କମଜୋରି ଏବଂ ସହବାସର ଅକ୍ଷମତା, ତାକୁ ଆମେ ସ୍ୱପ୍ନ ଦୋଷ, ଧାତୁ ପରିସ୍ରାରେ ଯିବା, ଏଗୁଡ଼ାକୁ ଆମେ ପୁରୁଷ ରୋଗ ବୋଲି ବେଶୀ ଆଖ୍ୟା ଦେଉଛୁ। ଯେଉଁଟା ଗୁପ୍ତ ରୋଗ ହିସାବରେ ଲୋକଙ୍କୁ ପରିପ୍ରକାଶ କରି ଯେଉଁଟା କହି ହୁଏନି। ସ୍ୱପ୍ନ ଦୋଷ କ'ଣ ଗୋଟେ ପ୍ରକୃତରେ ଗୋଟେ ଦୋଷ, ତା ଦ୍ୱାରା କିଛି କ୍ଷତି ହୁଏ? ହଁ, ନିହାତି କ୍ଷତି। ଦେଖନ୍ତୁ, ଆପଣ ହାଣ୍ଡିରେ ପାଣି ଥିଲା ପର୍ଯ୍ୟନ୍ତ ଆପଣ ସାରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ହାଣ୍ଡିରେ ପାଣି ସରିଗଲା ପରେ କରିବ କ'ଣ? ଶୋଷ ମରିବ କୋଉଠୁ? 40 ବୁନ୍ଦ ରକ୍ତରେ ଗୋଟେ ବୁନ୍ଦ ଆମର ବ୍ରହ୍ମ ହଉଛି, ତାକୁ ବି ବହୁତ ଲୋକ କ'ଣ କରନ୍ତି, ହସ୍ତମୈଥୁନ ଫଳରେ ନଷ୍ଟ କରନ୍ତି। ସ୍ୱପ୍ନ ଦୋଷ କାହିଁକି ହୁଏ? ନିଦ ଭଲ ନହେଲେ, ଅନିଦ୍ରା ବେଶୀ ସମୟ ରହିଗଲେ, ଅତି ଗୁରୁପାକ ଜିନିଷ ଖାଇଲେ, ଅଣ୍ଡା ବେଶୀ ଖାଇଦେଲେ, ରସୁଣ ବେଶୀ ଖାଇଦେଲେ ସ୍ୱାଭାବିକ ସ୍ୱପ୍ନ ଦୋଷ ହବ। ଦୁଶ୍ଚିନ୍ତା ବା ଆମେ ଯୋଉ କିଛି ଦୁଶ୍ଚରିତ୍ର ଜିନିଷ ଦେଖିଲେ ସ୍ୱପ୍ନ ଦୋଷ ହବ। ସେ ଗୋଟେ ରୋଗ। ସ୍ୱପ୍ନ ଦୋଷରେ କ'ଣ ଆକ୍ଚୁଆଲି ହୁଏ, କ'ଣ ତା ଦେହରେ? ଦେହରୁ ଦେଖନ୍ତୁ, ଆପଣ କାହା କଥା ଭାବିକିରି ସ୍ୱପ୍ନରେ ଯୋଉ ଦୋଷଟା ହେଇଯାଏ, ମାନେ ତାକୁ ତ ପରିପ୍ରକାଶ କରି କହି ହୁଏନି। ତେଣୁକରି ସ୍ୱପ୍ନରେ ଦୋଷ ହେଲା ସେଇଟା ଯେ ବ୍ରହ୍ମ କ୍ଷଳନ ହୁଏ। ସେଟା କେମିତି ଉପଚାର ହେଇପାରିବ? ଅଛି, ତା ପାଇଁ ଉପଚାର ଅଛି। ଆପଣ ଦେହକୁ ଥଣ୍ଡା କରିବେ, ଗ୍ୟାସକୁ ଠିକ କରିବେ, ଝାଡ଼ା ଯେମିତି କ୍ଲିୟର ହୁଏ, ଯେମିତି ଆପଣଙ୍କର ସଫା ରହିଯିବ ପେଟ। ପେଟ ଥଣ୍ଡା ରହିଲେ ବ୍ରହ୍ମତ୍ୟାଗ ହେବ ନାହିଁ, ପେଟ ଗରମ ହେଲେ ମାନେ ବ୍ରହ୍ମତ୍ୟାଗ ହେବ। ହସ୍ତମୈଥୁନ କ'ଣ ଏଟା ଖରାପ? ହଁ, ବହୁତ ଖରାପ। ଯୋଉଟାକି ଆମେ ଯଦି ଆପଣ ବିବାହିତ, ତାହେଲେ ଦେଖନ୍ତୁ, କହି ବ୍ରହ୍ମଚାର୍ଯ୍ୟ ହିସାବରେ ଆପଣ ମାସକୁ ଥରେ ସହବାସ କରନ୍ତୁ, ଯେତେବେଳେ କି ଋତୁସ୍ରାବ ପରେ ପରେ ସହବାସ କରିବା କଥା, ଯେତେବେଳେ ନିଡ୍। ଆମେ ଅନନିଡ୍, ଆମେ ଯେତେବେଳେ ଦରକାର ହଉନି ଆମେ ସେତେବେଳେ କରି ପକଉଛୁ। ବହୁତ ଲୋକ ଆମ ମନକୁ ଶାନ୍ତି କରିବା ପାଇଁ, ନିଜର ଉଗ୍ରତା ଦେଖେଇବା ପାଇଁ, ଗୋଟେ ପୁରୁଷର ଭାବତ୍ୱ ଦେଖେଇବା ପାଇଁ। କିନ୍ତୁ ଯେତେବେଳେ ଦରକାର ହୁଏ, ଆପଣ ଦେଖନ୍ତୁ ପଶୁପକ୍ଷୀ ହିସାବରେ ଦେଖନ୍ତୁ, ବର୍ଷକୁ ଥରେ ମାନେ ଆମର ଶ୍ୱାନ କୁକୁର ମାନେ ଯେମିତି ସଙ୍ଗମ କରନ୍ତି, ସେ ସବୁବେଳେ କରନ୍ତି, ତାଙ୍କର ଯେତେବେଳେ ସମୟ ଆସିବ। ଗୋରୁ ପଲରେ ସବୁ ଘର ଥିବ, ଷଣ୍ଢ ସବୁ ଘରକୁ ଛୁଏଁନି। ଯୋଉ ଋତୁବତୀ ଯୋଉମାନେ ହେଇଥିବେ, ତାପରେ ଦରକାର ହୁଏ, ନିଡ୍ ଆବଶ୍ୟକ, ସେତେବେଳେ ଦିଆଯିବା କଥା। କିନ୍ତୁ ଆମେ ତାକୁ ଏକ୍ସଟ୍ରା ଦଉଛୁ। ଏକ୍ସଟ୍ରା ଦେଲେ ଆଣିବେ କୋଉଠୁ? ସେଟା ହେଲା ଗୋଟେ ଦୋଷ। କିନ୍ତୁ ଆମର ବିଭିନ୍ନ ଡକ୍ଟର ମାନେ କହୁଛନ୍ତି ଯେ ହସ୍ତମୈଥୁନରେ ସେମିତି କିଛି ଅସୁବିଧା ନାହିଁ ବୋଲି। ସାର୍, ଡାକ୍ତରୀ ପାଠ ଆଉ ଆୟୁର୍ବେଦିକ ପାଠ ଆପଣ ଯୋଡ଼ିଲେ ଟୋଟାଲି ଅଲଗା ହେଇଛି। ସେମାନେ କହୁଛନ୍ତି ତେଲ ଛୁଆକୁ ମାରନି, ମହୁ ଛୁଆକୁ ଖୁଆଉନି, କିନ୍ତୁ ଆମେ ସମସ୍ତେ, ଆପଣ ଆମେ ଯୋଉ ବୟସର ଲୋକ, ଆମେ ଛୁଆବେଳେ ମହୁ ଖାଇଛୁ, ତେଲ ମୋଡ଼ା ଖାଇଛୁ, ଖରାରେ ଗଡ଼ିଛୁ, ବାଲିରେ ଧୂଳିରେ ଖେଳିଛୁ, ସବୁ କରିଛୁ। ତେଣୁକରି ବର୍ତ୍ତମାନ ଯୋଉ ଡାକ୍ତର କଥା କହିହେବନି, ଡାକ୍ତର କହିବେ ସେମାନେ ଆଉ ଅଳ୍ପ ଦିନ 500 ବର୍ଷର ପାଠ, ଆମର 5000 ବର୍ଷର ପାଠ। ହଁ, ସେଇ ଆପଣ କହିଲେ ପୁରା, ମୁଁ ଆପଣଙ୍କୁ ପ୍ରଥମ ସେ ଜିନିଷ କହିଦେଇଛି। ଆପଣ ମାଠିଆରେ ପାଣି ରଖନ୍ତୁ, ପିଇବା ପାଇଁ ଇଜି ହବ, ଢାଳିଦେବେ ପିଇଦେବେ। ମାଠିଆରେ ପାଣି ନଥିବ, ପିଇବେ କୋଉଠୁ? ବୋଟଲରେ ପାଣି ଅଛି ସାମ୍ନାରେ ଦେଖାଯାଉଛି, ବୋଟଲରେ ପାଣି ଅଛି, ପିଇଦେଲେ। ପାଣି ନାହିଁ, ଆପଣଙ୍କୁ ପୁଣି ଭରିବାକୁ ଯିବାକୁ ପଡ଼ିବ, ତାପରେ ପିଇବେ। ସେପଟେ ଆପଣ ବଡ଼ିରେ ଯଦି ଅତ୍ୟଧିକ ଧାତୁସ୍ଖଳନ ହେଇଯାଇଛି, ଅତ୍ୟଧିକ ହସ୍ତମୈଥୁନ ହେଇଯାଇଛି, ଧାତୁଟା ଆଣିବେ କେଉଁଠୁ? ତାପରେ କ'ଣ ଟେମ୍ପଟେସନ୍ କମିଯାଏ, ଆମର ଇଚ୍ଛା ଶକ୍ତି କମିଯିବ, ଉଗ୍ରତା କମିଯିବ, ଅଳ୍ପ ସମୟରେ ସ୍ଖଳିତ ହେଇଯିବ ବ୍ରହ୍ମ। ଯେତେବେଳେ ମନ ହେଉଥିବ ହବ ବୋଲି ବେଶୀ ସମୟ, ସେତେବେଳେ ଆପଣ ସ୍ଖଳିତ ହେଇଯିବ ବ୍ରହ୍ମ, ଇଚ୍ଛା ଆଉ ପାରିବନି। ସେତେବେଳେ ଅଛି ତା ପାଇଁ ଅଶ୍ୱଗନ୍ଧା ଅଛି, ଶତାବରୀ ଅଛି, କୋଇଲେଖା ମଞ୍ଜି ଅଛି, ବିଧାରୀ କନ୍ଦ ଅଛି, ବାଇଡଙ୍କ ମଞ୍ଜି ଅଛି, ଶିଲାଜିତ ଅଛି, ଆପଣଙ୍କର ସଫେଦ ମୁସଲି ଅଛି, କଳା ମୁସଲି ଅଛି, ସାଲାମ ପଞ୍ଜା ଅଛି, ବହୁତ କଥା ଅଛି। ଦେଖ, ମୁଁ ପ୍ରଥମ ଆପଣଙ୍କୁ ବୁଝେଇଦି, ସେଇଟା ମାଇଣ୍ଡରେ ରଖନ୍ତୁ, ଯୋଉଟାକି 3 ମାସରୁ 6 ମାସ। ଆୟୁର୍ବେଦ ଶାସ୍ତ୍ର କହୁଛି ଯୋଉ ମେଡିସିନ ଖାଉଛ 3 ମାସରୁ 6 ମାସ ଖାଅ, ତାର ରେଜଲ୍ଟ ପାଇବ। ସାର୍, ଆଉ ଗୋଟେ ଲେଖା ହେଇଛି ପୁରୁଷ ରୋଗ ଭିତରେ ଗୋଟେ ଛୋଟ ବୋଲି ଲେଖା ହେଇଛି, କଣ ଅଛି? ଅଙ୍ଗ ଶୀତଳତା ବା ଛୋଟ। ବହୁତ ଲୋକ କଣ ହୁଏ ଦେଖନ୍ତୁ, ଆମର ପୁରାଣରେ ବର୍ଣ୍ଣିତ ଅଛି ଗୋଟେ ପୁରୁଷର ଯୌନାନ୍ଦ୍ରିୟ ବା ରହିବା କଥା 2 ମୁଠା ଜଣଙ୍କ ହାତରେ, ଉଗ୍ରତାରେ, ଶୀତଳତାରେ ନାହିଁ, ଉଗ୍ରତାରେ 2 ମୁଠା ରହିବା କଥା। କିନ୍ତୁ 2 ମୁଠା ଯଦି କମିଯାଇଛି ତାହେଲେ କଣ ହବ ଆପଣଙ୍କ? ତାପରେ ପୁଣି ସେ ପାଠ ବହୁତ ବିସ୍ତୀର୍ଣ୍ଣ ପାଠ ଭାଇ, ସେଟା ଲମ୍ବା, ବହୁତ ଲମ୍ବା ହେଇଯିବ, ଗୋଟେ ଦିନର ଚାପ୍ଟର ହେଇଯିବ। କାରଣ ତାକୁ ପୁଣି ପଦ୍ମିନୀ, ଶଙ୍ଖିନୀ, ଚିତ୍ରଣୀ ଏସବୁ ପୁଣି ସେ ବିଷୟରେ ତାକୁ ଦେଖିକି ପୁରୁଷର ମାପ ହବା ଦରକାର। ସେ କଣ ପଦ୍ମିନୀ ହେରିକା? ସେ କହିଲେ ପୁରା ପାଠଟା ଲମ୍ବା ହେଇଯିବ। ନାରୀ ଦେଖି ପୁରୁଷର ଯୋଡ଼ି ହେଇଛି, କିନ୍ତୁ ସେଥିପାଇଁ ବିବାହ ସେମିତି କରାଯାଏ, ସେ ନାରୀକୁ ଏ ପୁରୁଷ ହବା ଦରକାର। ଯଦି ଗୋଟେ ଶଙ୍ଖିନୀ କି ଗୋଟେ ପଦ୍ମିନୀ ପୁରୁଷ, ଶଙ୍ଖିନୀ କି ଗୋଟେ ମିଳିଯିବ, ଯଦି ଆମର ଏଇ ନର୍ମାଲ ପୁରୁଷ ଗୋଟେ ମିଳିଯିବ, ଶାନ୍ତ ପୁରୁଷ ମିଳିଯିବ, ସେ ହେଲା ଉଗ୍ର, ଆପଣ ହେଲେ ଶାନ୍ତ, ତାକୁ ଶାନ୍ତ, ଉଗ୍ରକୁ ଶାନ୍ତ, ଉଗ୍ରକୁ ଉଗ୍ର। ବାଘ ସାଙ୍ଗରେ ବାଘ ରହିଲେ ଭଲ ଲାଗିବ, ଛେଳି ସାଙ୍ଗରେ ବାଘ ରହିଲେ ଭଲ ହବନି। ତ ସେ ତାର ଡିଫରେଣ୍ଟ ପାଠ ଅଛି। ତେଣୁକରି ଆଗେ ଦେଖା ହଉଥିଲା, କାହିଁକି ଆଗେ ଦେଖିକି ଲୋକମାନେ କଣ କରୁଥିଲେ ନା ବିବାହ କରାଉଥିଲେ, ଯେ ସେ ସ୍ତ୍ରୀକୁ ଦେଖିଲେ ଜାଣି ହଉଥିଲା ଏ ସ୍ତ୍ରୀର ଏଇଟା ଏ ସ୍ତ୍ରୀ, ଏ ପୁରୁଷ, ଏମିତି ପୁରୁଷ ଦରକାର, ତାହେଲେ ଘର ଅଶାନ୍ତି ହଉନଥିଲା। କିନ୍ତୁ ବର୍ତ୍ତମାନ ସେଟା ହେଇପାରୁନି। ମାସକୁ ଥରେ ଋତୁବ୍ରତୀ ହୁଅନ୍ତି, ଯେତେବେଳେ ସ୍ତ୍ରୀ ମାନେ ଋତୁମତୀ ହେଲେ, ଋତୁମତୀ ହେଲା ପରେ ଋତୁର 4 ଦିନ ପରେ ନିଡ୍ ହୁଏ, ଦରକାର ହୁଏ ତାଙ୍କୁ, ସେ ଜାଗାରେ ତ ଉଗ୍ରତା ଆସେ, ଇଚିଂ ହୁଏ, କୁଣ୍ଡେଇ ହୁଏ, ସେତେବେଳେ ତାଙ୍କୁ ଇଚ୍ଛା ଶକ୍ତି ବଢେ, ସେ ଇଚ୍ଛା ଶକ୍ତି କରନ୍ତି। ସେତେବେଳେ ଆପଣ କଲେ କଣ ଘରେ ଅଶାନ୍ତି ହୁଏ ନାହିଁ। ଆଉ ଆମେ କଣ କରୁଛୁ, ଯେତେବେଳେ ପାରୁଛୁ, ଯେତେବେଳେ ମନ ହେଲା, ଦିନ ରାତି କିଛି ମାନୁନୁ, ସୂର୍ଯ୍ୟ ଲୋକରେ ସହବାସ କରିବା କଥା ନୁହେଁ। ଏଇଟା ସବୁ ନିୟମ ସବୁ ଅଛି, କାନୁନ ଅଛି। ତାପରେ ଅତି କମରେ ଗୋଟେ ପୁରୁଷର 18 ମିନିଟ, 18 ମିନିଟ ପରେ ସ୍ଖଳିତ ହେବା କଥା, ତା ଭିତରେ ଗୋଟେ ସ୍ତ୍ରୀର 13 ମିନିଟରେ 3 ଥର ହେବା କଥା। ତାର ଯୋଉଟା ଆମର ପାଠ ଶାସ୍ତ୍ରରେ ଅଛି 13 ମିନିଟ ପର୍ଯ୍ୟନ୍ତ ତାଙ୍କର ହେବା କଥା, ସ୍ଖଳିତ ହୁଏ, 3 ଥର ହୁଏ। ତା ଭିତରେ ପ୍ରଥମ ଫାଷ୍ଟ ଗୋଟେ ଜେଲି ଆସେ, ଯେତେବେଳେ ଆପଣ ପୁସ୍ ଆଉଟ୍ କରିବେ, ମୁଁ ଓପନଲି ଖୋଲିକି କହିଦେଉଛି। ତାପରେ ଯେତେବେଳେ ଆପଣଙ୍କର ତାପରେ ମଝିରେ ଗୋଟେ ହବ, ଶେଷକୁ ଆପଣ ଯଦି ଜଗି ପାରିଲେ ତାହେଲେ ଆପଣ ପୁରୁଷ। ତାପରେ ଆପଣ ସ୍ଖଳନ କଲେ ସେ ଶାନ୍ତି ପାଇବେ। ତା ଭିତରେ ଯଦି ଆସିଲା, ତା ଲାଷ୍ଟ ଯଦି ନ ହେଇପାରିଲା, ତାହେଲେ ଉଗ୍ରତା ତାଙ୍କର ଦେହରେ ହ୍ୟୁମିଡ଼ିଟି ରହିଗଲା, ସେ ଚିଡ଼ଚିଡ଼ା ହେବେ, ପରପୁରୁଷ ଖୋଜିବେ, ଦୁନିଆ ଟେନସନ୍ ହେଲା, ସେ ଟେନସନ୍ଟା ବଢ଼େ, ଯାଇକି ସେ ରାତିରେ ଗାଧେଇ ପଡ଼ିବେ, ନହେଲେ ପୁଣି ଯାଇକିରି। ସାର୍, ଯଦି ଆପଣଙ୍କ ପାଖରୁ କିଏ ମେଡିସିନ ନେବା ପାଇଁ ଚାହିଁବ କିମ୍ବା ଚିକିତ୍ସା କରିବା ପାଇଁ ଚାହିଁବ, କେମିତି ଯୋଗାଯୋଗ କରିବେ? ଦେଖନ୍ତୁ, ମୋର କ୍ଲିନିକ୍ ଅଛି ରାଇରଙ୍ଗପୁର ଅଣାଡୁବା 10 ନମ୍ବର ୱାର୍ଡରେ, ମେନ୍ ରୋଡରେ ମୋର କ୍ଲିନିକ୍ ଅଛି, ରାଜଶ୍ରୀ ବନୌଷଧି ବୋଲିକିରି। ମୁଁ ନିଜେ ଡକ୍ଟର, ନିଜେ ବୈଦ୍ୟ, ନିଜେ ତିଆରି କରି ଔଷଧ, ସବୁ ହାତ ତିଆରି ଜିନିଷ। ଏବଂ ମୋର ଫୋନ୍ ନମ୍ବର ହେଲା 2ଟା, ଗୋଟେ ହେଲା 9437093882, ଏଠାରେ ଯୋଗାଯୋଗ କରିବେ, ଏଇଟା BSNL number. ଆଉ ଗୋଟେ ଜିଓ ନମ୍ବର ହେଲା 7008817090, ଏଥିରେ ଯୋଗାଯୋଗ କଲେ ଆପଣ ଘରେ ବସିକି ପାଇପାରିବେ, କିନ୍ତୁ ଡାକ ଖର୍ଚ୍ଚ ଆପଣଙ୍କୁ ଦେବାକୁ ପଡ଼ିବ।